ମା ଆପଣଙ୍କ ପାଖରେ ବସିଛନ୍ତି, ଆମେ ଦେଖୁଛୁ ମାଙ୍କ ଉପରେ ଯୋଉ ଆକ୍ରମଣ ହେଇଥିଲା, କାହିଁକି ଆକ୍ରମଣ କରିକି ତାକୁ ଘରୁ ତଡ଼ି ଦେଇଥିଲେ? ଆଜ୍ଞା, ସେମାନେ ଲକ୍ଷେ ଟଙ୍କାକୁ ଏଗ୍ରିମେଣ୍ଟ ମାନେ ବନ୍ଧକ ମାନେ ଘର କରିଥିଲେ ମୋ ମା କରିବାକୁ, ସେମାନେ ଜବରଦଖଲ କରିକି ଲକ୍ଷେ ଟଙ୍କା ଦେଇକି ସେ ଘର ସେ ସୌଦାମିନୀ ଜେନା ଯେ ସେ ନାଁରେ କରିଦେଇଛନ୍ତି। ଆଉ ମିନତି ବେଦମାତା ଆଉ ଅଲଗା ମେମ୍ବର ମାନେ ମିଶିକି କବ୍ଜା କରିକି ସେ ଘର ନାଁରେ କରିକି ତାଙ୍କୁ ବାଡ଼ମାର କରିକି ବାହାର କରିଦେଇଛନ୍ତି। ବର୍ତ୍ତମାନ ଆମେ ଆଣିକି ମେଡ଼ିକାଲରେ ମାଆଙ୍କୁ ଆଡମିଟ୍ କରିଥିଲୁ, ଏବେ 2-3 ଦିନ ହେଲା ମେଡ଼ିକାଲରୁ ଘରକୁ ନେଇକି ଆସିଛୁ। ମାନେ ମାଆଙ୍କ ଘରକୁ ସେ ଅଲରେଡି ରେଜିଷ୍ଟ୍ରେସନ କରିକି ନିଜ ନାଁକୁ ନେଇ ସାରିଛନ୍ତି? ଆଜ୍ଞା, କେମିତି ଏସବୁ ତାଙ୍କ ନାଁରେ ଅଲରେଡି ମୋ ମା ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କ ନାଁରେ ବିକ୍ରି ହେଇଯାଇଛି ବୋଲି ମୋ ମା ଜାଣିନାହାନ୍ତି। ମୋ ମା ହଉଛନ୍ତି ମୂର୍ଖ ଲୋକ, ସେ ଯୋଉ ଜବରଦସ୍ତ ସେ ତାଙ୍କୁ କହିଛନ୍ତି ଯେ ଆମେ ଯାହା କହିବୁ ହଁ ମାରିବ, ସିଏ ହଁ ମାରିଛି। ଯେତେବେଳେ ଶୁଣିଲା ତା ଘର ନେଇଯାଇଛନ୍ତି, ଅବଜେକ୍ସନ ଯେତେବେଳେ ଆମେ କଲୁ, ଆମକୁ ବାଡ଼ାମାର କରିକି 2-2ଟା ଘର ଜବରଦଖଲ କରିକି ରଖିଛନ୍ତି। ନାଇଁ, କେମିତି ନେଲେ, କେମିତି ଆପଣଙ୍କ ଟିପ ଚିହ୍ନ ଆଧାର କାର୍ଡ ଟିପ ଚିହ୍ନ ଦେଇକି ନେଇଗଲେ ନା? ଆପଣଙ୍କୁ ସବ ରେଜିଷ୍ଟ୍ରର କୌଣସି ଲୋକ ଆମ କଥା ଗ୍ରହଣ କଲେନି କି ଶୁଣିଲେନି କି ଥାନା ବି କୌଣସି ଷ୍ଟେପ୍ ନେଇନି। ଆଜ୍ଞା, ନାଇଁ ଆପଣଙ୍କ ଘର ସେ ନେଲେ କେମିତି? ସେ ଲକ୍ଷେ ଟଙ୍କାକୁ ଲକ୍ଷେ ଟଙ୍କା ଦେଇକି ସେ ମାଆଙ୍କ ଠୁ ଜୋର ଜବରଦଖଲ ଦସ୍ତଖତ କରିକି ନେଇଯାଇଛନ୍ତି, ଫିଙ୍ଗର ପ୍ରିଣ୍ଟ ଦେଇକି ନେଇଯାଇଛନ୍ତି। ମା ଜାଣିନାହାନ୍ତି ଯେ ସେ ଘର ବିକ୍ରି ବୋଲିକି ଜାଣିନାହାନ୍ତି ଟୋଟାଲ। ଆଚ୍ଛା, ମା କେତେ ଟଙ୍କା ଲୋନ୍ ନେଇଥିଲେ? ଆପଣ ତ କହୁଛନ୍ତି 2,50,000 ଲୋନ୍ ନେଇଥିଲେ ବାପାଙ୍କ ଚିକିତ୍ସା ପାଇଁ। ମା ମଧ୍ୟ କିଛି ହାତ ଉଧାରେ ଆଣିଥିଲେ କି ତାଙ୍କ ପାଖରୁ? ଆଜ୍ଞା, କେତେ ଆଣିଥିଲେ? ଆଜ୍ଞା, ନାଇଁ ପୁରା ଘଟଣା କ'ଣ କୁହନ୍ତୁ। ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ ଯେ ଆପଣଙ୍କ ମା କେତେ ଟଙ୍କା ହାତ ଉଧାରେ ଆଣିଥିଲେ, ଆପଣ କେତେ ହାତ ଉଧାରେ ଆଣିଥିଲେ, କେତେ ଟଙ୍କା ସୁଝିଛନ୍ତି, କାହିଁକି ତାଙ୍କର ଏ ଜୁଲମ? ସେ ଯେଉଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ତାଙ୍କର ଜୁଲମ କାହିଁକି? ଆଜ୍ଞା, ମୁଁ ଆଣିଛି, ମୋର ହେଉଛି 2,85,000, ମୋ ମାଆଙ୍କର ହେଉଛି ସମସ୍ତଙ୍କର ସବୁ ଲୋକଙ୍କର ମିଶିକି ବାକି ହେବ 5-7 ଲକ୍ଷ ଭିତରେ ହେବ। ସେମାନେ 2ଟା ଘର କବ୍ଜା କରିକି ରଖିଛନ୍ତି, ଗୋଟେ ଅଲରେଡି ନାଁରେ କରିସାରିଛନ୍ତି, ଆଉ ଗୋଟେ ଘର ମୋ ଘର ଯେଉଁ କହୁଛନ୍ତି ଝିଅ ଘର ବିକିକି ଏଇ ଘର ଯୋର ଜବରଦଖଲ ମୋତେ ମାଡ଼ ମାରିକି ସାଇନ୍ ନେବେ ବୋଲି ଚେଷ୍ଟା କରୁଛନ୍ତି। ଆମେ କହିଲୁ, ଆମେ ତଥାପି ଲୋକ ବସେଇକି ଆମେ କହିଲୁ ଆମ ଘର ଆମେ ବିକ୍ରି କରିବୁ, ଆମେ ଯେଉଁ ଲୋକଙ୍କର ପଇସା ଆଣିଛୁ ଆମେ ସୁଝିବାକୁ ବି ରାଜି ଥିଲୁ, ତଥାପି ବି ଆମକୁ ବାଡ଼ମରା କରିକି ଆମ ଘରୁ ବାହାର କରିକି ଆମକୁ 4-5 ମାସ ହେଲା ଆମକୁ ନିର୍ଯାତନା, ବହୁତ ନିର୍ଯାତନା ଦେଉଛନ୍ତି। ଆଚ୍ଛା, ଗାଁ ଲୋକ ବସିକି ଆର ସମାଧାନ କରିବା ପାଇଁ ଉଦ୍ୟମ କରିଥିଲେ, ସେଠି କ'ଣ ଆଲୋଚନା ହୋଇଥିଲା? ଆଜ୍ଞା, ଗାଁ ଲୋକ ବସିଥିଲେ, ଭଦ୍ର ଲୋକ 10 ଜଣ ଯୋଉ ମାନେ ବସିଥିଲେ ସେମାନେ ଥାଇକି ବି ଇଏ ହେଇଥିଲା। ସେମାନଙ୍କ ଆଗରେ ବି ମୋତେ ସୌଦାମିନୀ ଜେନା, ମୋତେ ମିନତି ବେଦମାତା, ସେ ଭଦ୍ରଲୋକଙ୍କ ଆଗରେ ସାକ୍ଷୀ ଅଛନ୍ତି ରମେଶ ବିଷୋଇ, କଂଗ୍ରେସ ବିଷୋଇ, ମହିନ ମୌଳିକ, ଏମାନେ ଏମାନଙ୍କ ଉପସ୍ଥିତିରେ ସୌଦାମିନୀ ଜେନା ବି ମୋତେ ମାଡ଼ ମାରିଥିଲେ।